ଆସନ୍ତୁ ଶୁଣିବା କବିତା କ'ଣ ଜରୁରୀ ଥିଲା? କ'ଣ ଜରୁରୀ ଥିଲା ଝିଅର ମନ ମହମ ରଙ୍ଗ ଗହମ ପରି ହେବା କ'ଣ ଜରୁରୀ ଥିଲା? କ'ଣ ଜରୁରୀ ଥିଲା ଝିଅଟିର ମନ ମହମ ରଙ୍ଗ ଗହମ ପରି ହେବା କ'ଣ ଜରୁରୀ ଥିଲା? ଆଖି ନାକ ନକ୍ସା ସବୁ କ'ଣ ଚିତ୍ରକର ତୁଳିରେ ଖୁବ୍ ଯତ୍ନରେ ଅଙ୍କା ହେବା ବି ଜରୁରୀ ଥିଲା? ମାସ ଗଡ଼ିଯାଏ ଭାରି ହୁଏ ପାଦ ଋତୁମତୀ ପାଲଟୁଥାଏ ଇଚ୍ଛାମତୀ। ମାସ ଗଡ଼ିଯାଏ ଭାରି ହୁଏ ପାଦ ଋତୁମତୀ ପାଲଟୁଥାଏ ଇଚ୍ଛାମତୀ। ମମତାର ପହିଲି ଅନ୍ତର୍ଗମ ଛୋଟ ଛୋଟ ଖୁସି ମିଠା ଖଟା ଇଚ୍ଛା ସବୁ ବଢ଼ୁଥାନ୍ତି ବହୁ ପ୍ରତୀକ୍ଷିତ ଆଗମନ ପାଇଁ। ଆରପଟେ କିନ୍ତୁ ହିସାବ ପଡ଼ୁଥାଏ ଭାଗମାପ ରଙ୍ଗ ଆଉ ଭାଙ୍ଗର। ସର୍ଜନାର ବିଶ୍ୱକର୍ମା ବି ନିରବି ଯାଆନ୍ତି ଅଭିକ୍ଷୁତ ମୁହୂର୍ତ୍ତ ପାଖେଇ ଆସିଲା ବେଳେ। ସର୍ଜନାର ବିଶ୍ୱକର୍ମା ବି ନିରବି ଯାଆନ୍ତି ଅପେକ୍ଷିତ ମୁହୂର୍ତ୍ତ ପାଖେଇ ଆସିଲା ବେଳେ। କାଳେ କିଛି ଖୁଣ ରହିଯିବ ପରା। ଏନ୍ତୁଡ଼ିଶାଳ ଆଗେ ଭିଡ଼ ଜମେ ଲକ୍ଷ୍ମୀ ଆସିବାର ସୂଚନା ମିଳେ। ତେଣୁ ସେମିତି କିଛି ବିଶେଷ ପାଗ ଭିଡ଼ି ପାରେ ନା। ଯେତେ ସବୁ ଛୋପରା ଦାନ୍ତ ନିକୁଟା ସମ୍ପର୍କ ବାଟ ଭାଙ୍ଗି ଯାଉ ଯାଉ ଝିଅ କଣ୍ଢେଇ ଖେଳିବାକୁ ଆଉ ଏକ କଣ୍ଢେଇ ମିଳିବାର ହିସାବ କରୁଥାଏ ମା। ଝିଅ କଣ୍ଢେଇ ଖେଳିବାକୁ ଆଉ ଏକ କଣ୍ଢେଇ ମିଳିବାର ହିସାବ କରୁଥାଏ ମା। ମା କିନ୍ତୁ ଉଷ୍ମ ଲୋହିତ ସ୍ରାବକୁ ପ୍ରାପ୍ତ କରୁଥାଏ। ପ୍ରସବ ବେଦନାରେ ନିଷ୍କ୍ରିୟ ହୋଇଥିବା ଅଣ୍ଟାରେ ଭରୁଥାଏ ଶକ୍ତିର ଆୟୁଧ। ଲଢ଼ିବାକୁ ଯୁଝିବାକୁ ଲେଖିବାକୁ ସତ୍ୟ ଉଚ୍ଚାରିତ ବର୍ତ୍ତମାନର ବାସ୍ତବ ବିବରଣ। ହଁ ଏଇତକ ହିଁ ଜରୁରୀ ଥିଲା ଅତ୍ୟନ୍ତ ଆବଶ୍ୟକ ଥିଲା ନିହାତି ଦରକାର ଥିଲା। ଧନ୍ୟବାଦ।